ଗତ କିଛି ସପ୍ତାହରୁ ଯଦି ଆପଣ ନ୍ୟୁଜ୍ ଦେଖୁଥିବେ, ତେବେ ବୋଧହୁଏ ଆପଣ ବି ଏସବୁ ଶୁଣିଥିବେ। ମୌସୁମୀକୁ ଏଲନିନୋ ବିପଦ। ମାଡ଼ି ଆସୁଛି ଭୀଷଣ ଏଲନିନୋ। ଭାରତକୁ ଡରାଇଲାଣି ଏଲ୍ ନିନୋ ଭୟ। ସୁପର ଏଲ୍ ନିନୋକୁ ନେଇ ଚେତାଇଲେ ପାଣିପାଗ ବିଶେଷଜ୍ଞ। ଯେ ସୁପର ଏଲନିନୋ ଆସୁଛି। ଆଉ ଅନେଷ୍ଟଲି, ଏସବୁ ଶୁଣିବା ପରେ ମୋ ମୁଣ୍ଡରେ ଗୋଟେ ପ୍ରଶ୍ନ ଆସିଲା। କ'ଣ ଏହା ସତ? କ'ଣ ଏଇ ବର୍ଷ ବର୍ଷା କମ୍ ହେବ? କ'ଣ ମରୁଡ଼ି ଆସିପାରେ? କ'ଣ ଧାନ ପ୍ରଭାବିତ ହେବ? କ'ଣ 2024 ଭଳି ଗରମ ପୁଣି ଥରେ ଦେଖିବାକୁ ମିଳିପାରେ? ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଯାହା ମିଡ଼ିଆ କହୁଛି, କ'ଣ ତାହା ସତ? ଆଜି ଏଇ ଡକୁମେଣ୍ଟାରୀରେ ଆମେ କୌଣସି ପ୍ରେଡ଼ିକ୍ସନ୍ ଉପରେ ଭରସା କରିବାନି। ଆମେ ଫ୍ୟାକ୍ଟ ଦେଖିବା, କ୍ଲାଇମେଟ୍ ମଡ଼େଲ୍ ଦେଖିବା, ହିଷ୍ଟ୍ରି ଦେଖିବା ଆଉ ଓଡ଼ିଶାର ରିଆଲିଟି ଦେଖିବା। ଆଉ ଲାଷ୍ଟରେ ଗୋଟିଏ ସିମ୍ପଲ୍ ପ୍ରଶ୍ନର ଉତ୍ତର ଖୋଜିବା: ସୁପର ଏଲ୍ ନିନୋ ୱାର୍ଣ୍ଣିଂ ଅଟେ କିମ୍ବା ମିଡ଼ିଆ ହାଇପ୍? ଆସନ୍ତୁ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିବା। ସବୁଠାରୁ ପ୍ରଥମ ପ୍ରଶ୍ନ, କ'ଣ ଓଡ଼ିଶାରେ ସତରେ ବର୍ଷା କମ୍ ହେବ? ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ କି ପ୍ରକୃତିରେ ଏଲ୍ ନିନୋ କ'ଣ। ଦେଖ, ପ୍ରଶାନ୍ତ ମହାସାଗର ଦୁନିଆର ସବୁଠାରୁ ବଡ଼ ଆଉ ଗଭୀର ସମୁଦ୍ର ଅଟେ। ଆଉ ଦେଖ, ପ୍ରତି କିଛି ବର୍ଷରେ ଏହି ସମୁଦ୍ରର କିଛି ଅଂଶର ପାଣି ନର୍ମାଲ ଠାରୁ ଅଧିକ ଗରମ ହେବାକୁ ଲାଗେ। ଏହି ଫିନୋମିନାକୁ ହିଁ ଏଲ୍ ନିନୋ କୁହାଯାଏ। ଇଣ୍ଟରେଷ୍ଟିଂ କଥା ଏହା କି ଏହା କୌଣସି ଫିକ୍ସ ଟାଇମ୍ ଟେବୁଲ୍ ଫଲୋ କରେନି। କେବେ 2 ବର୍ଷରେ, କେବେ 5 ବର୍ଷରେ ତ କେବେ ଆଉ ଡେରିରେ। ଆଉ ଯେବେ ଏହା ଆସେ, ତେବେ ସାଧାରଣତଃ 6 ମାସରୁ ପାଖାପାଖି ଏକ ବର୍ଷ ପର୍ଯ୍ୟନ୍ତ ଦୁନିଆ ସାରାର ୱେଦର ପ୍ୟାଟର୍ନକୁ ପ୍ରଭାବିତ କରେ, ଇଣ୍ଡିଆର ବି ମଧ୍ୟ। ଏବେ ପ୍ରଶ୍ନ ହେଉଛି, ପ୍ରଶାନ୍ତ ମହାସାଗର ପାଣି ଗରମ ହେଲେ ତେବେ ଓଡ଼ିଶାକୁ କ'ଣ ଫରକ ପଡ଼େ? ଫରକ ପଡ଼େ, କାରଣ ସମୁଦ୍ର କେବଳ ପାଣିର ଗୋଟିଏ ବଡ଼ ପୋଖରୀ ନୁହେଁ, ଏହା ପୁରା ୱେଦର ସିଷ୍ଟମର ଇଞ୍ଜିନ୍ ଅଟେ। ଯେବେ ସମୁଦ୍ରର ଟେମ୍ପରେଚର ବଦଳେ, ତେବେ ପବନର ପ୍ୟାଟର୍ନ ବଦଳିପାରେ, ବାଦଲର ପ୍ୟାଟର୍ନ ବଦଳିପାରେ ଆଉ ମୌସୁମୀ ବି ପ୍ରଭାବିତ ହୋଇପାରେ। ସେଥିପାଇଁ ଯେବେ ବି ଏଲ୍ ନିନୋ ଡେଭଲପ୍ ହୁଏ, ଏକ୍ସପର୍ଟଙ୍କ ନଜର ତୁରନ୍ତ ମୌସୁମୀ ଉପରେ ପଳେଇଯାଏ। ଏଇଠୁ ହିଁ କାହାଣୀ ଇଣ୍ଟରେଷ୍ଟିଂ ହୋଇଯାଏ, କାରଣ କିଛି କ୍ଲାଇମେଟ୍ ମଡ଼େଲ୍ ଆଉ ଏକ୍ସପର୍ଟସ୍ ଏହି ଇଭେଣ୍ଟକୁ ନେଇ ବହୁତ ଚିନ୍ତିତ ଅଛନ୍ତି। କିଛି ଆନାଲିଷ୍ଟ ଏହାକୁ ସୁପର ଏଲ୍ ନିନୋ ପର୍ଯ୍ୟନ୍ତ କହୁଛନ୍ତି। ତେବେ ପ୍ରଥମ ପ୍ରଶ୍ନର ଉତ୍ତର, କ'ଣ ବର୍ଷା କମ୍ ହେବ? ଦେଖ, latest Indian meteorological department, IMD report ଅନୁସାରେ ଏହି ବର୍ଷ ପୁରା ଇଣ୍ଡିଆରେ ମୌସୁମୀ ବର୍ଷା ନର୍ମାଲ ବର୍ଷା ଠାରୁ ପାଖାପାଖି 10% କମ୍ ରହିବାର ସମ୍ଭାବନା ଅଛି। କିନ୍ତୁ ଏବେ ଯାଏଁ କେହି ବି ନିଶ୍ଚିତତାରେ କହିପାରିବେନି କି ଓଡ଼ିଶାରେ କେତେ ବର୍ଷା ହେବ, କାରଣ ଓଡ଼ିଶାର କାହାଣୀ କେବଳ ଏଲ୍ ନିନୋ ଦ୍ୱାରା ଡିସାଇଡ଼୍ ହୁଏନି। କିନ୍ତୁ ଯଦି ବର୍ଷା କମ୍ ହେଲା, ତେବେ ସବୁଠାରୁ ବଡ଼ ପ୍ରଶ୍ନ, କ'ଣ ହେବ? କ'ଣ ମରୁଡ଼ି ଆସିପାରେ? ଏବେ ଆସିବା ଦ୍ୱିତୀୟ ପ୍ରଶ୍ନ ଉପରକୁ, କ'ଣ ଓଡ଼ିଶାରେ ମରୁଡ଼ି ଆସିପାରେ? ଆଉ ଏଇଠି ସବୁଠାରୁ ଅଧିକ କନଫ୍ୟୁଜିଂ ହୁଏ, କାରଣ ଲୋକେ ପ୍ରାୟତଃ ଦୁର୍ବଳ ମୌସୁମୀ ଆଉ ମରୁଡ଼ିକୁ ଗୋଟେ ହିଁ ଜିନିଷ ଭାବି ନିଅନ୍ତି। କିନ୍ତୁ ଦୁଇଟି ଯାକ ସମାନ ନୁହେଁ। କମ୍ ବର୍ଷା ହେବା ଗୋଟିଏ କଥା, ଭୟଙ୍କର ମରୁଡ଼ି ହେବା ଆଉ ଗୋଟିଏ କଥା। ସେଥିପାଇଁ ଯେବେ ବି ହେଡ଼ଲାଇନରେ ମରୁଡ଼ି କଥା ଉଠେ, ଆମକୁ ଟିକେ କେୟାରଫୁଲି ଦେଖିବା ଦରକାର, କାରଣ ଓଡ଼ିଶାର ଜିଓଗ୍ରାଫି ବାକି ଅନ୍ୟ ରାଜ୍ୟଠାରୁ ଅଲଗା। ଆଉ ଏହି ଜିଓଗ୍ରାଫିର କନେକ୍ସନ୍ ଅଛି ଓଡ଼ିଶାକୁ ଲାଗିଥିବା ବଙ୍ଗୋପସାଗର ସହ। କିନ୍ତୁ ବଙ୍ଗୋପସାଗର କାହାଣୀ ଯାଏ ପହଞ୍ଚିବା ପୂର୍ବରୁ ଆଉ ଗୋଟେ ପ୍ରଶ୍ନ ଅଛି, ଯାହା ବୋଧହୁଏ ଓଡ଼ିଶାର ପ୍ରତ୍ୟେକ କୃଷକଙ୍କ ମନରେ ଆସୁଥିବ: ଯଦି ପ୍ରଭାବ ପଡ଼ିବ, ତେବେ କେବେ ପଡ଼ିବ? ଏବେ ଆସିବା ତୃତୀୟ ପ୍ରଶ୍ନ ଉପରକୁ, ଯଦି ଏଲ୍ ନିନୋର ପ୍ରଭାବ ପଡ଼ିବ, ତ କେବେ ପଡ଼ିବ? କାରଣ ଓଡ଼ିଶା ପାଇଁ ଟାଇମିଂ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏକ୍ସପର୍ଟଙ୍କର ଚିନ୍ତା ପୁରା ବର୍ଷକୁ ନେଇ ନୁହେଁ, ଚିନ୍ତା ଅଛି ମୌସୁମୀ ସିଜନକୁ ନେଇ, ବିଶେଷ କରି ଜୁନ୍, ଜୁଲାଇ, ଅଗଷ୍ଟ ଆଉ ସେପ୍ଟେମ୍ବର। କାରଣ ଏହି ସମୟରେ ଓଡ଼ିଶାର ଖରିଫ ସିଜନ ଷ୍ଟାର୍ଟ ହୁଏ ଆଉ ଏହି ସମୟରେ ଧାନକୁ ସବୁଠାରୁ ଅଧିକ ପାଣିର ଆବଶ୍ୟକତା ଥାଏ। ଭାବନ୍ତୁ, ଯଦି ଜାନୁଆରୀରେ ବର୍ଷା କମ୍ ହୋଇଯାଏ, ତେବେ ବୋଧହୁଏ ସେତେ ବଡ଼ ପ୍ରୋବ୍ଲେମ୍ ନ ହୋଇପାରେ। କିନ୍ତୁ ଜୁନ୍ କିମ୍ବା ଜୁଲାଇରେ ମୌସୁମୀ ଦୁର୍ବଳ ହୋଇଯାଏ, ତେବେ ସିଚୁଏସନ୍ ବିଲକୁଲ ଅଲଗା ହୋଇପାରେ, କାରଣ ଏହା ସେହି ସମୟ ଯେବେ ଓଡ଼ିଶାର ଲକ୍ଷ ଲକ୍ଷ କୃଷକ ମୌସୁମୀ ଉପରେ ଡିପେଣ୍ଡ କରୁଛନ୍ତି। ଆଉ ସେଥିପାଇଁ ଏକ୍ସପର୍ଟ ପ୍ରଶାନ୍ତ ମହାସାଗରକୁ ଏତେ କ୍ଲୋଜଲି ମନିଟର କରୁଛନ୍ତି, କାରଣ ତାଙ୍କର ଚିନ୍ତା କେବଳ ଏଲ୍ ନିନୋ ନୁହେଁ, ଚିନ୍ତା ଅଛି ଏଲ୍ ନିନୋ ଆଉ ଫାର୍ମିଂ ସିଜନର ଟାଇମିଂ। ମାନେ ପ୍ରୋବ୍ଲେମ୍ କେବଳ କମ୍ ବର୍ଷା ନୁହେଁ, ପ୍ରୋବ୍ଲେମ୍ ସେତେବେଳେ ହେବ ଯଦି କମ୍ ବର୍ଷା ଠିକ୍ ସମୟରେ ହେବ। କାରଣ ଓଡ଼ିଶାର ଖରିଫ ଫସଲରେ ଟାଇମିଂ ହିଁ ସବୁକିଛି ଅଟେ। ଆଉ ଯଦି ଟାଇମିଂ ଖରାପ ହେଲା, ତେବେ ତାହା ଇଫେକ୍ଟ କେବଳ ୱେଦର ରିପୋର୍ଟରେ ଦେଖାଯିବନି, ଧାନରେ ଦେଖାଯିବ, କିଷାନଙ୍କର ଇନକମ୍ରେ ଦେଖାଯିବ ଆଉ ଓଡ଼ିଶାର ଇକୋନୋମିରେ ବି ଦେଖାଯିବ। କିନ୍ତୁ କେବଳ ଫାର୍ମିଂ ହିଁ ପୁରା କାହାଣୀ ନୁହେଁ। କାରଣ ଯଦି ଏଲ୍ ନିନୋର ଇଫେକ୍ଟ କେବଳ କ୍ଷେତ ପର୍ଯ୍ୟନ୍ତ ସୀମିତ ଥାନ୍ତା, ତେବେ ବୋଧହୁଏ ଏତେ ଚିନ୍ତା ନଥାନ୍ତା। ଚିନ୍ତା ଏହା କି ଏହାର ପ୍ରଭାବ ଓଡ଼ିଶାର ସାଧାରଣ ଲୋକଙ୍କ ଡେଲି ଲାଇଫ୍ ପର୍ଯ୍ୟନ୍ତ ବି ପହଞ୍ଚିପାରେ। ଆଉ ଏଇଠି ଆସେ ଆଗାମୀ ପ୍ରଶ୍ନ, ଭୟଙ୍କର ଗରମର। ଦେଖ ସାଙ୍ଗମାନେ, ଏହା ଦେଖି ମୁଁ ସରପ୍ରାଇଜ୍ ହେଇଗଲି। ଦେଖ, ଓନ୍ଲି 15% ୟୁଜର୍ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଭିଡ଼ିଓ ତ ଦେଖୁଛନ୍ତି, ପ୍ଲିଜ୍ ୟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ, ଏହା ତୁମ ପାଇଁ ବିଲକୁଲ ଫ୍ରି। ତୁମେ ଗୋଟେ କ୍ଲିକ୍ରେ ସବସ୍କ୍ରାଇବ୍ କରିପାରିବ। ଆଉ କେବଳ ବର୍ଷା ହିଁ ଚିନ୍ତା ନୁହେଁ। ଏକ୍ସପର୍ଟଙ୍କର ମାନିବାର କଥା କି ଏଲ୍ ନିନୋ ବର୍ଷ ଗୁଡ଼ିକରେ ଟେମ୍ପରେଚର୍ ମଧ୍ୟ ଅଧିକ ରହିପାରେ। 2024 ଅଫିସିଆଲି ଦୁନିଆର ସବୁଠାରୁ ଗରମ ବର୍ଷ ରେକର୍ଡ଼ ହୋଇଥିଲା। ଆଉ ସେଥିପାଇଁ ଏକ୍ସପର୍ଟଙ୍କର ଚିନ୍ତା ଅଛି କି ଯଦି ଗୋଟିଏ ଷ୍ଟ୍ରଙ୍ଗ ଏଲ୍ ନିନୋ ଡେଭଲପ୍ ହେଲା, ତେବେ ହିଟ୍ ୱେଭ୍ର ରିସ୍କ ବଢ଼ିପାରେ। କିନ୍ତୁ ଏଠି ବି ସେଇ ଗୋଟିଏ କଥା, ରିସ୍କ ରିଏଲ୍ ଅଟେ, ନିଶ୍ଚିତତା ନୁହେଁ। କିନ୍ତୁ ଓଡ଼ିଶା ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ଏବେ ବି ଗରମ ନୁହେଁ, ମୌସୁମୀ ଅଟେ ଆଉ ବଙ୍ଗୋପସାଗର ଅଟେ। କେତେ ଲଘୁଚାପ କ୍ଷେତ୍ର ଫର୍ମେସନ୍ ହେଉଛି ବଙ୍ଗୋପସାଗରରେ। ଏବେ ଆମେ ପହଞ୍ଚି ଯାଇଛୁ ଏହି ଡକୁମେଣ୍ଟାରୀର ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉପରେ। ଯାହା ମିଡ଼ିଆ କହୁଛି, କ'ଣ ତାହା ସତ? ସତ କହିବାକୁ ଗଲେ ହଁ ମଧ୍ୟ, ନା ମଧ୍ୟ। କାରଣ ମିଡ଼ିଆ ଯେଉଁ ବିପଦ କଥା କହୁଛି, ତାହା ଇମାଜିନେରୀ ନୁହେଁ। ଏଲ୍ ନିନୋ ରିଏଲ୍ ଅଟେ। ଦୁର୍ବଳ ମୌସୁମୀର ପସିବିଲିଟି ରିଏଲ୍ ଅଟେ। ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହର ରିସ୍କ ବି ରିଏଲ୍ ଅଟେ। କିନ୍ତୁ ପ୍ରୋବ୍ଲେମ୍ ସେତେବେଳେ ହୁଏ, ଯେବେ ୱାର୍ଣ୍ଣିଂକୁ ପ୍ରେଡିକ୍ସନ୍ ବନେଇ ଦିଆଯାଏ। କାରଣ ସାଇନ୍ସ ଏହା କହେନି କି ଡିଜାଷ୍ଟର ପକ୍କା ଅଟେ। ସାଇନ୍ସ କେବଳ ଏତିକି କହୁଛି ଯେ ଆଶଙ୍କା ରହିଛି। ଆଉ ଏଇଠୁ ହିଁ କାହାଣୀ ଆହୁରି ଇଣ୍ଟରେଷ୍ଟିଂ ହୋଇଯାଏ। କାରଣ ଓଡ଼ିଶାର ଷ୍ଟୋରି ପ୍ରତିଥର ଏଲ୍ ନିନୋକୁ ଫଲୋ କରେନି। ତାର ଉତ୍ତର ଲୁଚିଛି ବଙ୍ଗୋପସାଗରରେ। ଦେଖ, ବଙ୍ଗୋପସାଗର ଓଡ଼ିଶା ପାଇଁ ବୋଧହୁଏ ପୁରା କାହାଣୀର ସବୁଠାରୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। କାରଣ ଓଡ଼ିଶାର ୱେଦର କେବଳ ପ୍ରଶାନ୍ତ ମହାସାଗର ଦ୍ୱାରା ଡିସାଇଡ୍ ହୁଏନି, ବଙ୍ଗୋପସାଗର ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ମୌସୁମୀ ସମୟରେ ବଙ୍ଗୋପସାଗରରେ ଲଘୁଚାପ ଏବଂ ଅବପାତ ସୃଷ୍ଟି ହେଉଥାଏ। ଆଉ ଯେତେବେଳେ ଏହି ପ୍ରକ୍ରିୟା ଓଡ଼ିଶା ଆଡ଼କୁ ଅଗ୍ରସର ହୁଏ, ତେବେ ଏହା ସାଥିରେ ଆର୍ଦ୍ରତା ମଧ୍ୟ ଆଣିଥାଏ। ମାନେ ଯେବେ ଏଲ୍ ନିନୋ ମୌସୁମୀକୁ ୱିକ୍ କରିବାକୁ ଚେଷ୍ଟା କରେ, ବଙ୍ଗୋପସାଗର କେବେ କେବେ ସେହି ଦୁର୍ବଳତାକୁ ବ୍ୟାଲେନ୍ସ ବି କରିଦେଇପାରେ। ଆଉ ସେଥିପାଇଁ ପ୍ରତ୍ୟେକ ଷ୍ଟ୍ରଙ୍ଗ ଏଲ୍ ନିନୋର ଅର୍ଥ ଓଡ଼ିଶା ପାଇଁ ଡିଜାଷ୍ଟର ନୁହେଁ। ଇତିହାସରେ ଏମିତି ହିଁ କିଛି ଦେଖିବାକୁ ମିଳେ। 1997 ଦୁନିଆର ସବୁଠାରୁ ପାୱାରଫୁଲ୍ ଏଲ୍ ନିନୋ ବର୍ଷ ଭିତରୁ ଗୋଟେ। କିନ୍ତୁ ଓଡ଼ିଶାର କାହାଣୀ ଲୋକଙ୍କର ଏକ୍ସପେକ୍ଟେଡ୍ ରେଜଲ୍ଟ ଠାରୁ ବହୁତ କମ୍ପ୍ଲେକ୍ସ ଥିଲା। କାରଣ ଲୋକାଲ ୱେଦର ସିଷ୍ଟମ୍ ଆଉ ବଙ୍ଗୋପସାଗର ଇକ୍ୱେସନକୁ ପ୍ରଭାବିତ କରିଥିଲା। ମାନେ ଏଲ୍ ନିନୋ ଓଡ଼ିଶାର ଫ୍ୟୁଚର ଲେଖିବାକୁ ଚେଷ୍ଟା କରେ, କିନ୍ତୁ ବଙ୍ଗୋପସାଗର ସେହି ଫ୍ୟୁଚରକୁ ବଦଲେଇ ବି ପାରେ। ଆଉ ସେଥିପାଇଁ 2026ର ଅସଲ ବ୍ୟାଟେଲ୍ ଏଲ୍ ନିନୋ ଆଉ ଓଡ଼ିଶା ଭିତରେ ନୁହେଁ। 2026ର ଅସଲ ବ୍ୟାଟେଲ୍ ପ୍ରଶାନ୍ତ ମହାସାଗର ଆଉ ବଙ୍ଗୋପସାଗର ମଧ୍ୟରେ ରହିଛି। କିନ୍ତୁ ସାଙ୍ଗମାନେ, ଏହା 2026ର ରିଆଲିଟି ଅଟେ, 1997ର କାହାଣୀ ନୁହେଁ। ଏଠାରେ ଜଳବାୟୁ ପରିବର୍ତ୍ତନ, ବୃଦ୍ଧି ପାଉଥିବା ତାପମାତ୍ରା ଏବଂ ବଦଳୁଥିବା ପାଣିପାଗ ପ୍ରକ୍ରିୟା ମିଳିତ ହୋଇ ଏହି ପୁରା ଇକ୍ୱେସନକୁ ଆହୁରି କମ୍ପ୍ଲିକେଟେଡ୍ ବନେଇ ଦେଇଛି। ଆଉ ଯଦି ରିସେଣ୍ଟ ଅପଡେଟ୍ ହିସାବରେ ଦେଖିବା, ତେବେ ବଙ୍ଗୋପସାଗର ବର୍ତ୍ତମାନ ଇନ୍ଆକ୍ଟିଭ୍ ରହିଛି। ସେଥିପାଇଁ ଏକ୍ସପର୍ଟ ଆଜି ବି ସିଚୁଏସନକୁ କ୍ଲୋଜଲି ମନିଟର କରୁଛନ୍ତି। କାରଣ ପ୍ରଶ୍ନ କେବଳ ଏଲ୍ ନିନୋର ନୁହେଁ। ପ୍ରଶ୍ନ ହେଉଛି କି 2026ରେ ବଙ୍ଗୋପସାଗର କେତେ ସପୋର୍ଟ କରିବ। ତେବେ ଏତେ ଇନଭେଷ୍ଟିଗେସନ୍ ପରେ ଫାଇନାଲ୍ କନକ୍ଲୁଜନ୍ କ'ଣ? କ'ଣ ମିଡ଼ିଆ ଭୁଲ କହୁଛି? ନା। କ'ଣ ଓଡ଼ିଶା ପାଇଁ ରିସ୍କ ରିଏଲ୍ ଅଟେ? ବିଲକୁଲ। କ'ଣ ମୌସୁମୀ ଉପରେ ପ୍ରେସର ଆସିପାରେ? ହଁ। କ'ଣ ଧାନ ଆଉ କୃଷି ପ୍ରଭାବିତ ହୋଇପାରେ? ହଁ। କ'ଣ ହିଟ୍ ୱେଭ୍ର ରିସ୍କ ବଢ଼ିପାରେ? ହଁ। କିନ୍ତୁ କ'ଣ ବିପର୍ଯ୍ୟୟ ନିଶ୍ଚିତ ଅଟେ? ନା। କାରଣ ୱାର୍ଣ୍ଣିଂ ଓ ପ୍ରେଡିକ୍ସନ୍ ଗୋଟିଏ ଜିନିଷ ନୁହେଁ। ୱାର୍ଣ୍ଣିଂର ମାନେ ହେଉଛି ବିପଦର ସମ୍ଭାବନା ରହିଛି। ପ୍ରେଡିକ୍ସନ୍ର ମାନେ ହେଉଛି ପୂର୍ବାନୁମାନ। ଆଉ 2026ରେ ରେଜଲ୍ଟ ଏବେ ତୟ ହୋଇନାହିଁ। କାରଣ ଓଡ଼ିଶାର କାହାଣୀ କେବଳ ଏଲ୍ ନିନୋ ଲେଖିବନି, ବଙ୍ଗୋପସାଗର ବି ଲେଖିବ, ସ୍ଥାନୀୟ ଜଳବାୟୁ ବି ଲେଖିବ ଆଉ ଆସୁଥିବା କିଛି ମାସ ବି ଲେଖିବ। ସେଥିପାଇଁ ନା ପ୍ୟାନିକ୍ କରିବାର ଆବଶ୍ୟକତା ଅଛି, ନା ୱାର୍ଣ୍ଣିଂକୁ ଇଗ୍ନୋର କରିବାର। କାରଣ ଓଡ଼ିଶା ପାଇଁ ମୌସୁମୀ କେବଳ ଗୋଟିଏ ସିଜନ୍ ନୁହେଁ। ଏହା ଧାନ ଅଟେ, ଏହା ପାଣି ଅଟେ, ଏହା ଚାଷ ଅଟେ ଆଉ ଲକ୍ଷ ଲକ୍ଷ ପରିବାରର ଜୀବିକା ଅଟେ। ହୋଇପାରେ 2026 ଗୋଟିଏ ଚ୍ୟାଲେଞ୍ଜିଂ ବର୍ଷ ହୋଇପାରେ। ହୋଇପାରେ ବଙ୍ଗୋପସାଗର ପୁଣି ବାଲାନ୍ସ ବନେଇଦେବ, ଆଉ ହୋଇପାରେ କି ରିଆଲିଟି ଏଇ ଦୁଇର ମଝିରେ କେଉଁଠି ଥିବ। କିନ୍ତୁ ଗୋଟିଏ କଥା ପକ୍କା ଅଛି, 2026ର ଏଲ୍ ନିନୋ ଓଡ଼ିଶା ପାଇଁ ଗୋଟିଏ ୱାର୍ଣ୍ଣିଂ ଅଟେ, ପ୍ରେଡିକ୍ସନ୍ ନୁହେଁ। ଏବେ ନଜର ରହିବ ଆକାଶ ଉପରେ, ମୌସୁମୀ ଉପରେ ଆଉ ସେହି ବାଦଲ ଗୁଡ଼ିକ ଉପରେ, ଯିଏ ଡିସାଇଡ୍ କରିବ କି ପ୍ରଶାନ୍ତ ମହାସାଗର ଜିତିବ ନା ବଙ୍ଗୋପସାଗର ଜିତିବ। ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ସାଙ୍ଗମାନେ, କ'ଣ ଆପଣ ଜାଣିଛନ୍ତି, ଓଡ଼ିଶାରେ 1866ରେ ଗୋଟେ ଭୟଙ୍କର ମରୁଡ଼ି ପଡ଼ିଥିଲା, ଯାହାକୁ ଆମେ ନଅ ଅଙ୍କ ଦୁର୍ଭିକ୍ଷ ବି କହୁ। ଏଠି 40 ଲକ୍ଷରୁ 50 ଲକ୍ଷ ଲୋକ ମରିଥିଲେ। ଦେଖ, ଏଠି ଏଲ୍ ନିନୋର ଇଫେକ୍ଟ ନଥିଲା, ହେଲେ ବି ଏଠି ବହୁତ ଲୋକ ମରିଗଲେ। ତ ଏହାର ମୁଖ୍ୟ କାରଣ କ'ଣ ଥିଲା, ତମେ ଏଇ ଭିଡ଼ିଓ ଦେଖି ଜାଣିପାରିବ। ତ ସେହି ସମୟରେ ବ୍ରିଟିଶ ସରକାର ମେନ୍ କାରଣ ଥିଲା ନା ଆଉ କିଏ?